ବିନା ସାବୁନରେ ଆଉ ବିନା ବାସନ ମଜା ଲିକ୍ୱିଡ଼ରେ ମୁଁ ଆଜି ଆପଣଙ୍କୁ ବେଲା କଂସାକୁ ଚକଚକ କରିକି ଦେଖେଇବି। ସାଙ୍ଗମାନେ, ଜାଣିଥିବେ ତ, ଗାଁ ଗହଳିରେ ସବୁକିଛି କାଠରେ ଆଉ ଘଷିରେ ଜାଳିଥାନ୍ତି ଚୁଲି ଆଉ ସେଇ ପାଉଁଶକୁ ଆମେ ନେଇକି ବାହାରେ ଫିଙ୍ଗି ଦେଇଥାଉ। କିନ୍ତୁ ସେଇ ପାଉଁଶ ଯେ ଆମର ଏତେ କାମରେ ଲାଗିବ, ଆଜି ଆପଣଙ୍କୁ ସେଇ ପାଉଁଶକରେ ମୁଁ ଗୋଟେ ଉପାୟ କରିକି ଦେଖେଇବି। ସାଙ୍ଗମାନେ, ଏଠି ମୁଁ ନେଇଯାଇଥିଲି କିଛି ପାଉଁଶ, ଯେଉଁଟାକି ମୁଁ କାଠରେ ଜାଳିଥିଲି। ସେଇ ପାଉଁଶକୁ ମୁଁ ନେଇଯାଇଥିଲି ଆଉ କିଛି ସର୍ଫ ଏକ୍ସେଲ୍ ଗୁଣ୍ଡ ମିଶାଇକି, ତା ଦେହରେ କିଛି ପାଣି ମିଶାଇ ଦେଇକି, ତାକୁ ଗୋଟେ ବହଳିଆ ବହଳିଆ ଥିକନେସ୍ ଭଳିଆ କରିଦେଇକି ସେଇଟିରେ ମୁଁ ବେଲା କଂସା ମାଜିଥିଲି। ସାଙ୍ଗମାନେ, ଆପଣମାନେ ଯେଉଁ ପାଉଁଶକୁ ପଦାରେ ଫିଙ୍ଗି ଦେଇଛନ୍ତି, ସେଇ ପାଉଁଶରେ ହିଁ ଆପଣମାନେ ବାସନ ମାଜିକି ବାସନକୁ ପୁରା ଚକଚକ କରିଦେବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି କତା ନେଇଯାଇଥିଲି, ନଡ଼ିଆ କତା। ଆଉ ଜାଣିଥିବେ ତ, ଗାଁ ଗହଳିରେ ପ୍ରାୟତଃ ଲୋକମାନେ ବାସନ ମାଜିଥାନ୍ତି ପାଉଁଶରେ ଆଉ କିଛି ଲୋକମାନେ ବାସନ ମଜା ସାବୁନ କି ଲିକ୍ୱିଡ଼ ବ୍ୟବହାର କରିଥାନ୍ତି। ମୁଁ ପ୍ରାୟତଃ ମାଜିଥାଏ ଯେଉଁ ପାଉଁଶରେ ଆଉ ସେଥିପାଇଁ ମୁଁ କଂସା ବାସନ ସବୁ ଚକଚକ କରୁଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ସେଇ ପାଉଁଶକୁ ନେଇକି ଏଠି ବାସନ କୁସନ ସବୁ ମାଜିଦେଲି। ସାଙ୍ଗମାନେ, ଆପଣମାନେ ଗାଁ ଗହଳିର ଭିଡ଼ିଓକୁ ଦେଖିକି ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜିକାଲି ତ ଜାଣିଥିବେ, ଗାଁ ଗହଳି ଭିଡ଼ିଓକୁ ପ୍ରାୟତଃ ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏତେ ମାତ୍ରାରେ ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଠି ମୁଁ ଗୋଟେ ପରେ ଗୋଟେ ବାସନ ମାଜି ସାରିଲା ପରେ ଦେଖେଇବି ଆପଣଙ୍କୁ, ଧୋଇ ସାରିଲା ପରେ କେମିତି ଚକଚକ ମାରୁଛି। ଆପଣମାନେ ବି ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଜାଣିପାରିବେ ଏହାର ରେଜଲ୍ଟ। ଏଠି ମୁଁ ବାସନ କୁସନ ସବୁ ଧୋଇ ଦେଇଥିଲି ଆଉ ତାପରେ ଦେଖିବା କେମିତି ସବୁ ଚକଚକ ମାରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଧୋଇ ସାରିଲା ପରେ କଂସା ବେଲା ଗୁଡ଼ାକ କେତେ ଚକଚକ ମାରୁଛି। ଆଉ ଆପଣମାନେ ତ ନିଜେ ନିଜେ ଏହାର ଦେଖିଲେ ଆପଣ